ଆମେ ଆଜି ଆପଣମାନଙ୍କୁ ଏମିତି ଏକ ସଂଗଠନର ରୂବରୂ କରିବୁ ଯେଉଁ ସଂଗଠନ ଅଣ୍ଟା ଭିଡ଼ିଛନ୍ତି ପିଲାମାନଙ୍କର ଉନ୍ନତମାନର ଶିକ୍ଷା କୁଭଳି ଭାବରେ ପାଇବେ, ଯେଉଁ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ ତଥା ସେହି ଅଞ୍ଚଳର ଏଭଳିଆ ଗାଁ ଗୁଡ଼ାକରେ ପିଲାମାନଙ୍କର ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ଏହି କରୋନା କଟକଣା କାଳରେ ଯେଉଁ ପିଲାମାନେ ଯାହା କିଛି ଅଳ୍ପ ବି ଶିଖିଥିଲେ ତାହା ମଧ୍ୟ ସେ ଭୁଲି ଯାଇଥିବେ, ସେହି ଜିନିଷକୁ କିଭଳି ଭାବରେ ସେମାନେ ପିଲାମାନଙ୍କର ଶିକ୍ଷାକୁ ଉନ୍ନତ ମାନରେ କରିବେ ସେଭଳି ଆମେ ଆଜି ଆପଣମାନଙ୍କୁ ସାମ୍ନାକରେ ଆଣିବୁ, କ୍ୟାମେରା ସାମ୍ନାକୁ ଆଣିବୁ। ସେହା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ମହିଳା ବିକାଶ ମଞ୍ଚ ସଂଗଠନ ତରଫରୁ ତାଙ୍କର କାର୍ଯ୍ୟକର୍ତ୍ତା ଟିମ୍ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଗୁଣବତୀ ମ୍ୟାଡ଼ମ୍, ତାଙ୍କଠୁ ଆଲୋଚନା କରିବା, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଏ କାର୍ଯ୍ୟ ଆଉ ଏ କାର୍ଯ୍ୟ କେମିତି ଆରମ୍ଭ? ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଯେ କି ଆପଣ ଏ ଯେଉଁ ପ୍ରୟାସ ଚାଲିଛି ଆପଣଙ୍କର ଏ ମହିଳା ବିକାଶ ମଞ୍ଚ ତରଫରୁ, ତ ବର୍ତ୍ତମାନ କ'ଣ କହିବେ ଏ ମଞ୍ଚ ପିଲାମାନଙ୍କ ପାଇଁ କ'ଣ ଦେବ ଏବଂ ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ ଆପଣଙ୍କର? ପ୍ରକୃତ କଥା କହିବା ପାଇଁ ଗଲେ ଏ ଯେଉଁ ମହିଳା ଲୋକ ବିକାଶ ମଞ୍ଚ ସଂଗଠନ, ତ ମହିଳା ଲୋକ ବିକାଶ ମଞ୍ଚ ସଂଗଠନ କ'ଣ, ଆମର ବିଭିନ୍ନ ପ୍ରକାର ସଂଗଠନ ଅଛି, ବିଭିନ୍ନ ପ୍ରକାର ସଂଗଠନ ନାଁରେ ଅଛି, ସଂଗଠନ ଅଲଗା ଅଲଗା ନାଁରେ ମଧ୍ୟ ଅଛନ୍ତି। ସେ ସଂଗଠନ ଯେଉଁଟାକି ଆମର ଓଡ଼ିଶାରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ଓଡ଼ିଶାରେ ହିଁ ଅଛି ଆମର ମହିଳା ଶ୍ରମଜୀବୀ ମଞ୍ଚ ସଂଗଠନ, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାକୁ ଧରିକିଣା ହିଁ ଆମର ଗୋଟେ ଗୋଟେ ସଂଗଠନ ଜଡ଼ିତ ହୋଇଛି। ମୁଖ୍ୟ ସଂଗଠନ ହେଉଛି ମହିଳା ଶ୍ରମଜୀବୀ ମଞ୍ଚ ଓ ଓଡ଼ିଶା ଶ୍ରମଜୀବୀ ମଞ୍ଚ। ଏଇ ଯେଉଁ ଆମର ମହିଳା ଶ୍ରମଜୀବୀ ମଞ୍ଚ କି ଓଡ଼ିଶା ଶ୍ରମଜୀବୀ ମଞ୍ଚ ଅଛନ୍ତି, ଆମର ଏଇ ଯେଉଁ ଗାଁ ଗାଁ ଗହଳି ଭିତରେ ଯାଇକିରା ଯେଉଁ ସଂଗଠନ କାମ ଯାକ କରୁଛନ୍ତି, ସେ କାମ ଭିତରେ ମଧ୍ୟ ଆମେ ଦେଖିଲୁ କାରଣ ପିଲାମାନଙ୍କର ଶିକ୍ଷା ପ୍ରତି ବହୁତ ଅବହେଳିତ ହୋଇକି ଅଛନ୍ତି। ତା ପୂର୍ବରୁ ମଧ୍ୟ ଅଛନ୍ତି, ଆମେ ମଝିରେ ମଧ୍ୟ ଆମେ ଅଗଷ୍ଟ 15, 2020 ମଧ୍ୟ ଆମେ ଗୋଟେ ଚେଷ୍ଟା ପ୍ରୟାସ ଗୋଟେ କରିଛୁ। ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି କୋରାପୁଟ ଜିଲ୍ଲାରେ କେତୋଟି ଜାଗାରେ ଏ ଜିନିଷ ଚାଲିଛି ଏବଂ କେତେ ପିଲା ଆପଣଙ୍କ ସହିତ ଜଡ଼ିତ ହୋଇଛି? ବର୍ତ୍ତମାନ ଆମର କୋରାପୁଟ ଜିଲ୍ଲାରେ 14 ଯାକ ବ୍ଲକରେ ମଧ୍ୟ ଆମର ସଂଗଠନ ଚାଲିଛି। ସଂଗଠନ ଏଇ ଯେଉଁ ମୋ ଚାଟଶାଳୀ କାର୍ଯ୍ୟକ୍ରମ ମଧ୍ୟ 14 ଯାକ ବ୍ଲକରେ ହିଁ ଚାଲିଛି। ପାଖାପାଖି ଆମର ଏଠି କହିବା ପାଇଁ ଗଲେ 900-10 ହଜାର ଉପରେ ମଧ୍ୟ ପିଲାମାନେ ଆମ ମୋ ଚାଟଶାଳୀ ସହିତ ଜଡ଼ିତ ହୋଇକି ଅଛନ୍ତି। ଧନ୍ୟବାଦ ମ୍ୟାଡ଼ମ୍। ଯାହା ମ୍ୟାଡ଼ମ୍ ସୂଚନା ଦେଉଥିଲେ 900-1000 ପିଲା ମଧ୍ୟ ଏହି ଚାଟଶାଳୀରେ ଜଡ଼ିତ ଅଛନ୍ତି। ଆମେ କିଛି ଏଭଳିଆ ପିଲାମାନଙ୍କର ମାଆମାନଙ୍କ ସହିତ ଆଲୋଚନା କରିବା ଯେ ତାଙ୍କର ପିଲାମାନଙ୍କୁ ତାଙ୍କେ ପାଠ ପଢ଼ାଇବା ପାଇଁ ପଠାଇବେ ନା ନାହିଁ ପିଲାମାନଙ୍କୁ। ଦେଖନ୍ତୁ ମା, ଆପଣଙ୍କ ନାଁ କ'ଣ? ଦୟମତୀ ସୁତ୍ରି। ଆଚ୍ଛା ମା, ଆପଣଙ୍କର ପିଲାମାନେ ଏଇ କରୋନା କାଳରେ ସ୍କୁଲ ଗୁଡାକ ବନ୍ଦ ଅଛି, କ'ଣ କରୁଥିଲେ? ଖାଲି ଖେଲା ବୁଲା ଆକା ବେଶୀ ଚାଲୁଥିଲା, ଖେଲା ବୁଲା ଚାଲୁଥିଲା, ବାଟି ଖେଲବାର୍, କୁନ୍ତି କାଙ୍କଡ଼ା ଯିବାର, ଗାଈ ଚରାଇବାର, ଏମିତି ହେଇକରି ବେଶୀ ଖେଲା ବୁଲା ଚାଲିଲା କେ। ଏମିତି ଏବେ ମ୍ୟାଡ଼ମ୍ ଭାଇମାନେ ଆସିକରି ଏମିତି କଲ୍ ଏମିତି ଗୋଟେ ମିଟିଂ ଚାଲିଲା କେ, ଆମେ ଏବେ ସବୁ ଆମର ଗାଁର ମାଆ ଭଉଣୀମାନେ ରାଜି ହେଇକରି ଆମେ ଗୋଟେ ପିଲାକେ ଧାରି କରି ଆମେ ପାଠ ପଢ଼ାଇବୁ, ଏମିତି ଆମେ ପିଲା ଛୁଆକେ ସୁଯୋଗ ଦେବୁ, ଏମିତି ଖେଲା ବୁଲା ବନ୍ଦ କରିବୁ ବୋଲିକରି ଆମେ ଏମିତି ଗୋଟେ ମିଟିଂ ଫିଟିଂ କରି ଏମିତି ବସିଲୁ। ବର୍ତ୍ତମାନ ମାଆମାନେ ଯେଉଁଟା ଶିଖାଉଛନ୍ତି ଆପଣଙ୍କୁ, ଯେଉଁ ତାଙ୍କର କମିଟି ଗଠନ କରୁଛନ୍ତି ଆପଣଙ୍କର ଗାଁର ଲୋକମାନଙ୍କୁ ଧରିକିନା ଯେଉଁ କମିଟି ଗଠନ କରୁଛନ୍ତି, ସେଇଟା ତୁମେ ଆଶା କରୁଛ କି ତୁମର ପିଲାମାନଙ୍କୁ ସେମାନେ ଭଲ ପାଠ ପଢ଼ାଇବେ ବୋଲି? ଆମର ଆଶା ଅଛି, ଆମର ମିଟିଂ ଫିଟିଂ ଯେତିକି ଆମର ଭାଇ ଭଉଣୀମାନେ କଲେନି ସବୁ ଆମର ଆଶା ରଖି ଆମର ଗାଁର ପିଲାକୁ ଆମେ ରଖିଲୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ପୁନର୍ବାର ଫେରିବି, ନିଶ୍ଚିତ ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା ଯିଏ ଅଛନ୍ତି ଗାଁର ଗୋଟେ ବୁଦ୍ଧିଜୀବୀ କହିଲେ ଚଳେ ଏବଂ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେ କି ଆପଣମାନଙ୍କୁ କ'ଣ ସେମାନଙ୍କୁ ପିଲାମାନଙ୍କ ପାଇଁ ପାଠ ପଢ଼ାଇବା ପାଇଁ ସେମାନଙ୍କୁ କ'ଣ ଆପଣମାନଙ୍କୁ କ'ଣ ଉଦ୍ଦେଶ୍ୟ ଦେଲେ, କ'ଣ ପାଠ ଶିଖାଇଲେ ସେମାନେ ଏବଂ କ'ଣ କ'ଣ ଶିଖାଉଛନ୍ତି ସେମାନେ ଆଉ କ'ଣ ନେଉଛନ୍ତି ଆପଣମାନଙ୍କଠୁ ସେମାନେ? ମୋ ନାଁ ଅଛି ଦାସକୁଲମ ପେଦା, ମୋର ଗାଁ ଅଛି ଗୋଲୁର, ପଞ୍ଚାୟତ ହେଉଛି ଗୋଲୁର, ବ୍ଲକ ହେଉଛି ନନ୍ଦପୁର, ଜିଲ୍ଲା ହେଉଛି କୋରାପୁଟ। ଆଜିକୁ ପ୍ରାୟ 5 ବର୍ଷ ଖଣ୍ଡେ ହେଉଛି ମୁଁ ଗାଁର ଭଦ୍ରଭକ୍ତି ହିସାବରେ କହୁଛି, ଆମର ଗୋଲୁର ଗାଁରେ ବା ଆମର ପଞ୍ଚାୟତରେ ଯେତିକି ଗାଁ ଅଛି ଗାଁ ଗହଳିରେ ଆସିକରି ଆମର ମହିଳା ଲୋକ ବିକାଶ ମଞ୍ଚ ତରଫରୁ ଗାଁମାନଙ୍କୁ ଆସି ବୁଝାଉଛନ୍ତି ଯେ ଇଏ କରୋନା ଆଜିକୁ ପ୍ରାୟ ବର୍ଷେ ହେଇଗଲାଣି, ଏ କରୋନା ସମୟରେ ଗାଁର ଲୋକମାନଙ୍କୁ ଆସି ବୁଝାଇଲା ପରେ ଆମର ପିଲାମାନେ ତ ପାଠଶାଠ ଏବେ ପଢ଼ିବାକୁ ବନ୍ଦ କରିଦେଲେ, ଆଜି କିଏ ବଣରେ ଯାଉଛି, କିଏ ମାଛ ଧରା ଯାଉଛି, କିଏ କଙ୍କଡ଼ା ଧରା ଯାଉଛି, କିଏ ମାନେ ଏମିତି ପିଲାମାନେ ବେକାତରେ ହେଇକିରି ବୁଲୁଛନ୍ତି ତାଙ୍କର ପାଠଶାଠ। ମୁଁ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ଏହି ମଞ୍ଚ ଆପଣମାନଙ୍କ ପିଲାମାନଙ୍କ ପାଇଁ କ'ଣ କ'ଣ ଶିଖାଉଛି, କ'ଣ କ'ଣ ପାଠ ପଢ଼ାଉଛି? ଏହି ମହିଳା ଲୋକ ବିକାଶ ମଞ୍ଚ ତରଫରୁ ଆମେ ଜାଣିବାକୁ ଚାହୁଁଛୁ ଆଉ ଆମ ଗାଁରେ ଆସିକିରି ମିଟିଂ କରି ବୁଝାଉଛୁ ଆମର ଏଇ ମହିଳା ଲୋକ ବିକାଶ ମଞ୍ଚ ତରଫରୁ ଆମର ପିଲାମାନଙ୍କୁ ପାଠ ପଢ଼ାଇବାକୁ କୃଷି ଇଚ୍ଛାରେ ଆମର ଗାଁର ପିଲାକୁ ରଖିକିରି ଆଜି ତାକୁ ତ ଆମେ ପଇସା ପତ୍ର ଦେଇପାରୁନୁ,
तार निज खुशी पाने पाठ पढ़ाई आस क्लास करुच्ची सका दुई घंटा और सन्धार दुई घंटा पिला पढ़ाऊँ कुपिला तो अक्षर गोटे जाणिना आज ये पिला दिन को बसई बसाए कुपिला तो ये ओगा बोली खोई पारुची कुपिला तो किसी दुई अक्षर पढ़ी लोक मैंने शिखी पार्टी पिला घरे आइले मत पिला पचारि पार्चु बाबू रे तुमको पाठ पढ़ाइले भल पाठ पढ़ुच्च बोले भल पाठ पढ़ुच्छ बोल पिला भी खुशी होती आम गाँव आम जी संगठन भाई मैंने भी जानते आम संगठन तरफ ये काम करे आम पाने पाठ पढ़ चाहते बहुत खुशी होने आम ये संगठन मध्यम यहाँ आहरी आग को गले आम कोरापुट डिस्ट्रिक्ट तरफ मानने उन्नति हे बोली मोर गोटे बहुत खुशी हो अभिभक्त कोरापुट जिला आदिवासी बहुत अंचल एठाकार पाने कि भाव में उन्नत मान शिक्षा ग्रहण करेंगे यह ही एमकर मूल उद्देश्य नंदपुर रिपोर्टर परेश।